ମୁଁ ଯଦି ଆରେଷ୍ଟ ହେବି ତେବେ ସମସ୍ତଙ୍କ ନାଁ କହିଦେବି, ଆଉ ତାପରେ ଯାହା ହେବ କେହି କଳ୍ପନା ବି କରିପାରିବେନି। ଏକଥା ମୁଁ କହୁନି, ବଲିଉଡ୍ ଆକ୍ଟର ଏବଂ ସିନେ କ୍ରିଟିକ୍ କମଲ ଖାନ ଟ୍ୱିଟ୍ କରି କହିଛନ୍ତି। କାହା ବିଷୟରେ ଜାଣିପାରିଲେ ତ? ନସେଡି ରିୟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ସତ କେବେ ଲୁଚି ରହିନି, ଆଉ ବିନା ନିଆଁରେ ଧୂଆଁ ବି ବାହାରେନି। ସେହିଭଳି ସୁଶାନ୍ତଙ୍କ ମୃତ୍ୟୁର ଗୋଟିଏ ପରେ ଗୋଟିଏ ରହସ୍ୟ ପର୍ଦ୍ଦାଫାସ ହେଉଛି। ଆଜି ସୁଶାନ୍ତଙ୍କ ପୂର୍ବତମ ପ୍ରେମିକା ରିୟା NCB ଆଗରେ ମାନିଛନ୍ତି ଯେ ସେ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିଲେ। ଏପରିକି ସେ ନିଜ ଭାଇ ସୋଫିକ୍ ଜରିଆରେ ଡ୍ରଗ୍ସ ମଗାଉଥିବା କଥା ମଧ୍ୟ ମାନିସାରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ରିୟା NCBକୁ କହିଛନ୍ତି ସେ ସାମୁଏଲ୍ ମେରିଣ୍ଡାକୁ ଜାଣନ୍ତି, ଯିଏକି March 17 ଡ୍ରଗ୍ସ ଆଣିବାକୁ ଯାଇଥିଲେ। ସେ କେବଳ ଏ ଘଟଣା ବାବଦରେ ଜାଣନ୍ତିନି, ବରଂ ତାଙ୍କ ଭାଇ ସୋଭିଙ୍କ ଜରିଆରେ ଜେଥ୍ଠାରୁ ଡ୍ରଗ୍ସ ଅଣାଯିବା ନେଇ ପୁରା ପ୍ରକ୍ରିୟାର ସମନ୍ୱୟ ମଧ୍ୟ ରକ୍ଷା କରୁଥିଲେ। March 15 ଚାର୍ଟ ମଧ୍ୟ ସତ ବୋଲି ମାନିଥିବା କୁହାଯାଉଛି। ରିୟା ଏହା ମଧ୍ୟ ଜାଣିଥିଲେ ସୋଭିକ୍ ବଶିଷ୍ଠାରୁ ଡ୍ରଗ୍ ଆଣନ୍ତି। ତେବେ ରିୟା ଆଜି ଡେରିରେ ପହଞ୍ଚିଥିବାରୁ ତଦନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ତେଣୁ ଆସନ୍ତାକାଲି ତାଙ୍କୁ ସମନ କରାଯାଇଛି। ସୂଚନା ଥାଉ କି ବଲିଉଡ୍ ତଥା ମୁମ୍ବାଇ ପୋଲିସକୁ ପର୍ଦ୍ଦାଫାସ କରିଥିବା କଙ୍ଗନା ଏବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ହିଟ୍ ଲିଷ୍ଟରେ ଅଛନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାକୁ ନେଇ ମୁହାଁମୁହିଁ ହୋଇଥିଲେ ଅଭିନେତ୍ରୀ କଙ୍ଗନା ରାନାୱତ ଆଉ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ମୁଭି ମାଫିଆ ଓ 99% ଅଭିନେତା ଅଭିନେତ୍ରୀ ଡ୍ରଗ୍ ସେବନ କରନ୍ତି ବୋଲି କଙ୍ଗନାଙ୍କ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଖାଲି ସେତିକି ନୁହେଁ, କଙ୍ଗନା ମୁମ୍ବାଇକୁ ମିନି ପାକିସ୍ତାନ ମଧ୍ୟ କହିଛନ୍ତି, ଆଉ ପ୍ରତି ଉତ୍ତରରେ ସଞ୍ଜୟ ରାଉତ କଙ୍ଗନାଙ୍କୁ ହରାମଖୋର ବୋଲି ମଧ୍ୟ କହିଥିଲେ। ଆଉ ସେ ଏହା ମଧ୍ୟ କହିଥିଲେ ଯେ ମୁମ୍ବାଇ ବିରୁଦ୍ଧରେ ଯେକୌଣସି ବ୍ୟକ୍ତି ଏଭଳି ମନ୍ତବ୍ୟ ଦେବ ତା ବିରୁଦ୍ଧରେ ସେ ଏହିଭଳି ଭାଷାର ପ୍ରୟୋଗ କରିବେ। କଙ୍ଗନା ରାନାୱତଙ୍କୁ କ୍ଷମା ମାଗିବାର କୌଣସି ପ୍ରଶ୍ନ ଉଠୁନି ବୋଲି ସେ କହିଛନ୍ତି। ଯଦି କଙ୍ଗନା ମହାରାଷ୍ଟ୍ରକୁ କ୍ଷମା ମାଗନ୍ତି ତେବେ ତାହେଲେ ମୁଁ ମଧ୍ୟ କଙ୍ଗନାଙ୍କୁ କ୍ଷମା ମାଗିବା ବିଷୟରେ ବିଚାର କରିବି। ଏହାପରେ କଙ୍ଗନା ଟ୍ୱିଟ୍ କରି କହିଛନ୍ତି ଯେ କାହାର କେତେ ଦମ୍ ଅଛି ମୋତେ ଅଟକାଇ ଦେଖନ୍ତୁ। ଖାଲି ସେତିକି ନୁହେଁ, କଙ୍ଗନା କହିଥିଲେ ଯେ ମୁମ୍ବାଇ ପାକ୍ ଅଧିକୃତ କାଶ୍ମୀର ଭଳି ମଧ୍ୟ ଲାଗୁଛି। ଏହା ମଧ୍ୟ ସେ କହିଛନ୍ତି 9 September ସେ ମୁମ୍ବାଇ ଆସିବେ, ଆଉ ଯିଏ ମୋତେ ଅଟକାଇବା କଥା ଅଟକାଉ। ଏପଟେ କରଣ ସେନା ଆସି ପହଞ୍ଚିଥିଲା ସଞ୍ଜୟ ରାଉତଙ୍କ ବାସଭବନରେ। ସେଠି ପହଞ୍ଚି ସେମାନେ ସଞ୍ଜୟଙ୍କୁ ଥ୍ରେଟନିଂ ଦେଲେ। କ'ଣ କହିଲେ ଦେଖନ୍ତୁ ଭିଡ଼ିଓ। ଜୟ ଭବାନୀ ଜୟ ରାଜପୁତ ନା, ଆଜ ଜୈସେ କି ପତା ଥା ହମ ଲୋଗୋ କୋ ସଞ୍ଜୟ ସିଂ ରାଉତ ସେ ମିଲନା ଥା, ତୋ ଇନକା ଆଡ୍ରେସ ପହଲେ ଥା ଫିରୋଜ ଶାହ ରୋଡ, ଲେକିନ କୁଛ ଭାଇ ୱହାଁ ପେ ଆ ଗଏ, କୁଛ ଫିରୋଜ ଜବ ସଫଦରଜଙ୍ଗ ଲେନ ମେ ଚଲେ ଗଏ। ଅଭି ପତା ଚଲା କି ଇନକା ଆଡ୍ରେସ ହୈ ୟହାଁ ପେ ସଫଦରଜଙ୍ଗ ଲେନ ମେ, ଇନସେ ଆଏ ହମ ଲୋଗ ମିଲନେ, ଲେକିନ ୟେ ମିଲେ ନାହିଁ। ଔର ଇନକୋ ହମ ଲୋଗ ବତାନେ ଆଏ ଥେ କି ଅଗର ମୁମ୍ବାଇ ମେ ୟେ ବୋଲତେ ହୈ କି ହାଁ ମୁମ୍ବାଇ ଅଗର ଇନକି ହୈ, ଇନକି ଜାଗୀର ହୈ, ଇନକି ଖୈରାତ ମେ ବସି ହୁଇ ହୈ, ତୋ ଏକ ବାର ୱହାଁ ପେ ଏକ ବାର ବତାଏ କି ହାଁ ହମ ଇସିଲିଏ ମିଲନେ ଆଏ ଥେ ଲେକିନ ୱୋ ମିଲେ ନାହିଁ। ଅଗର ଇନକୋ ଲଗତା ହୈ କି ମୁମ୍ବାଇ ଇନକି ହୈ, ଇନକେ ବାପ ଦାଦାଓ ନେ ଅଗର କମାୟା ହୈ, ମୁମ୍ବାଇକୁ ବସାୟା ହୈ, ତୋ ଏକ ବାର ଆକର ବତାଏ ତୋ, କ୍ୟୁକି ମୁମ୍ବାଇକୁ ବସାୟା ହୈ ଶିବାଜୀ ମହାରାଜ ନେ, ଔର ଶିବାଜୀ ମହାରାଜ କେ ହମ ବଂଶଜ ହୈ, ମୁମ୍ବାଇ ଇନକି ନହିଁ, ମୁମ୍ବାଇ ହମାରି ହୈ। ଔର ଅଗର ୟେ ଦାୱା କରତେ ହୈ କି ମୁମ୍ବାଇ ଇନକି ହୈ, ତୋ ଫିର ଆପ ଆଓ ଏକ ବାର ଦିଲ୍ଲୀ, ଆପକୋ ଭି 5 କା କାର୍ଯ୍ୟକାଳ ଦିଲ୍ଲୀ ସେ ନହିଁ ମୁମ୍ବାଇ ସେ ହିଁ କରନା ପଡ଼େଗା, ୟେ ହମାରା ୱାଦା ହୈ। ଆପ ଜିସ୍ ଦିନ ଦିଲ୍ଲୀ ଆଏଙ୍ଗେ ଦୁବାରା ସଞ୍ଜୟ ରାଉତ ସେ ମୁଲାକାତ ହୋଗି, ଔର ଡଙ୍କେ କେ ଚୋଟ ପର ହମ କରେଙ୍ଗେ ସାମ ଦାମ ଦଣ୍ଡବେ। ଅଗର ୟେ କଙ୍ଗନା କୋ ଧମକୀ ଦେ ରହେ ତୋ ହମ ଧମକୀ ନେଇ ଇନକୋ ଖୁଲିଆମ ଚେତାବନୀ ଦେ ରହେ କି ଦିଲ୍ଲୀ ଆକେ ଏକ ବାର ରାଜ୍ୟସଭା କି କାର୍ଯ୍ୟକାଳ ସମାପ୍ତ କରକେ ଦିଖାଓ, ତୋଡ଼ ଦେଙ୍ଗେ ଔର ୱହିଁ ସେ ଯାକେ ଶୁରୁଆତ କରନା ପଡ଼େଗା, ମହାରାଷ୍ଟ୍ର ସେ ଶୁରୁଆତ କରନା ପଡ଼େଗା, ଦିଲ୍ଲୀ ନାହିଁ। ଅଗର କଙ୍ଗନା କୋ ମୁମ୍ବାଇ ମେ କୁଛ ହୁଆ ତୋ ୟେ ପୁରି କି ପୁରି ଶିବସେନା କୋ ଏକ ବଡ଼ି ଖାମିଆଜା ଭୁଗତନି ପଡ଼େଗି। ହଁ ଦର୍ଶକ ବନ୍ଧୁ, ଏପଟେ ମହାରାଷ୍ଟ୍ର ସରକାରର ଦାଦାଗିରି ନା ସେପଟେ କଙ୍ଗନାଙ୍କର ଡ୍ୟାରି, ଦେଖାଯାଉ କାହା ଉପରେ କିଏ ଭାରି ପଡ଼ୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ୍, ଜୟ ଭାରତ।